ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଅଜୟ ମିଶ୍ର ସ୍ୱାଗତ କରୁଛି ବିଧିବିଧାନ ଓଡ଼ିଆ ଚ୍ୟାନେଲର ପୁଣି ଏକ ନୂତନ ଅଧ୍ୟାୟକୁ। ଦର୍ଶକ ବନ୍ଧୁ, ଆପଣଙ୍କୁ ଯଦି ଟଙ୍କା ପଇସାର ତୁରନ୍ତ ଆବଶ୍ୟକତା ଅଛି ନିଶ୍ଚୟ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ମାତ୍ର 5 ମିନିଟର ଏହି ଉପାୟ ବିନା ଖର୍ଚ୍ଚ ବିନା ପରିଶ୍ରମରେ ଆପଣଙ୍କ ଚାହିଦା ମୁତାବକ ଅର୍ଥ ଆପଣ ନିଶ୍ଚୟ ପାଇଯିବେ। ଏ ବିଷୟରେ ଆସନ୍ତୁ ଆଲୋଚନା କରିବା। ତା ପୂର୍ବରୁ କହି ରଖିବି କି ଦର୍ଶକ ବନ୍ଧୁ, ଯଦି ଆପଣ ଏପର୍ଯ୍ୟନ୍ତ ବି ମୋର ଏଇ ଚ୍ୟାନେଲଟିକୁ ସବସ୍କ୍ରାଇବ କରିନାହାନ୍ତି ତେବେ ଦୟାକରି ଚ୍ୟାନେଲଟିକୁ ସବସ୍କ୍ରାଇବ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନକୁ କ୍ଲିକ୍ କରିଦିଅନ୍ତୁ, ଫଳରେ ମୁଁ ଅପଲୋଡ଼ କରୁଥିବା ସମସ୍ତ ଶିକ୍ଷଣୀୟ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ସେୟାର କମେଣ୍ଟ ନିଶ୍ଚୟ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ପାଖରେ ଟଙ୍କା ପଇସା ନାହିଁ, ଆପଣ ଧାର କରଜରେ ବୁଡ଼ି ରହିଛନ୍ତି, ତୁରନ୍ତ ଧନର ଆବଶ୍ୟକତା କରୁଛନ୍ତି, ଆଜି ଟଙ୍କାର ଆବଶ୍ୟକତା କରୁଛନ୍ତି, ଯେତେ ଯାହା କଲେ ବି ଟଙ୍କା କେଉଁ ଦିଗରୁ ଆପଣ ଯୋଗାଡ଼ କରିପାରୁନାହାନ୍ତି, ତେବେ ଆପଣଙ୍କୁ ଏକାନ୍ତ ଭାବେ ବସି ଏହି ଉପାୟଟିକୁ କରିବାକୁ ପଡ଼ିବ। ମାତା ଲକ୍ଷ୍ମୀଙ୍କ କୃପାରୁ ଯେକୌଣସି ଦିଗରୁ ଆପଣଙ୍କ ପାଖକୁ ନିଶ୍ଚୟ ଧନ ଆସି ପହଞ୍ଚିଯିବ, ଏଥିରେ ସନ୍ଦେହ ନାହିଁ। ତୁରନ୍ତ ଆବଶ୍ୟକତା ବେଳେ ଏ ଉପାୟଟିକୁ ଆପଣ ଯେକୌଣସି ଦିନ ଯେକୌଣସି ମୁହୂର୍ତ୍ତରେ ଆପଣ କରିପାରିବେ। ଏହି ଉପାୟଟି ମାତ୍ର 5 ମିନିଟର ଉପାୟ। ଏହି ଉପାୟଟିକୁ ଆପଣ ଏକାନ୍ତ ଭାବେ ବସି କରିବାକୁ ପଡ଼ିଥାଏ। ଉପାୟଟି କରୁଥିବା ସମୟରେ ଯେପରି ଆପଣଙ୍କୁ କେହି ଦେଖି ନପାରିବେ ସେଭଳି ଗୋଟିଏ ସ୍ଥାନରେ ଗୋଟିଏ ଆସନ ଉପରେ ବସି ଐଶାନ କୋଣକୁ ମୁହଁ କରି ଅର୍ଥାତ୍ ପୂର୍ବ ଉତ୍ତର ଦିଗର କୋଣକୁ ମୁହଁ କରି ଏହି ଉପାୟଟିକୁ କରିବାକୁ ପଡ଼ିଥାଏ। ଆପଣ ଆସନ ଉପରେ ଆଖି ବୁଜି ଧ୍ୟାନ ଶାନ୍ତ ଚିତ୍ତରେ ଆପଣଙ୍କର ଇଷ୍ଟଦେବଙ୍କୁ ଧ୍ୟାନ କରନ୍ତୁ। ସର୍ବପ୍ରଥମେ ଆପଣଙ୍କ ଇଷ୍ଟଦେବଙ୍କୁ ଆପଣଙ୍କର ତୁରନ୍ତ ଆବଶ୍ୟକତାକୁ ଜଣାନ୍ତୁ। ତୁରନ୍ତ ପଇସା ବ୍ୟବସ୍ଥା କରିବା ପାଇଁ ଆପଣ ପ୍ରାର୍ଥନା କରନ୍ତୁ। ଏହିପରି 5 ମିନିଟ ଧ୍ୟାନ କରିସାରିବା ପରେ ତାପରେ ଆଖି ଖୋଲି କରି ନିଜର ଡାହାଣ ହାତର ମଧ୍ୟମା ବା ଯେଉଁ ଆଙ୍ଗୁଠି ବଡ଼ ଆଙ୍ଗୁଠି ସେ ବଡ଼ ଆଙ୍ଗୁଠିରେ ନିଜ ମୁହଁ ସାମ୍ନାରେ ସ୍ୱସ୍ତିକ ଚିହ୍ନ ଅଙ୍କନ କରି ପବନରେ ଅଙ୍କନ କରନ୍ତୁ। ସ୍ୱସ୍ତିକ ଚିହ୍ନ ମୁହଁ ସାମ୍ନାରେ ଅଙ୍କନ କରିବେ ଅର୍ଥାତ୍ ସେ ପବନରେ ଆପଣ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ। ସ୍କ୍ରିନ୍ ଉପରେ ଯେଉଁ ସ୍ୱସ୍ତିକ ଚିହ୍ନ 2-4 ଦେଖାଯାଇଛି ସେହିପରି ଆପଣ ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ। ଭୁଲ ଭାଲ କରି ସ୍ୱସ୍ତିକ ଚିହ୍ନ ଅଙ୍କନ କରିବେ ନାହିଁ, କିମ୍ବା ଧ୍ୟାନ ପୂର୍ବରୁ ଏହି ସ୍ୱସ୍ତିକ ଚିହ୍ନ ଅଙ୍କନ କରିବା ପାଇଁ ଆପଣ ପ୍ରାକ୍ଟିସ୍ କରିନେବେ। ସ୍ୱସ୍ତିକ ଚିହ୍ନ କେବେ ହେଲେ ଭୁଲ କରିବେ ନାହିଁ। ଯଦି ବାଇ ଚାନ୍ସ ବା କଦବା ଯଦି ସ୍ୱସ୍ତିକ ଚିହ୍ନଟି ଭୁଲ କରିଦେଇଛନ୍ତି ତେବେ ଏହି ଉପାୟଟି କାର୍ଯ୍ୟ କରିନଥାଏ। ତେଣୁ ସ୍ୱସ୍ତିକ ଚିହ୍ନ ଯଦି ଗୋଟେ ଥର ଭୁଲ ହୋଇଯାଇଛି, ଦ୍ୱିତୀୟ ଥର ଆପଣ ଏହାକୁ ରିପିଟ୍ କରି ପୁଣିଥରେ ମଧ୍ୟ କରିପାରିବେ। କିନ୍ତୁ ବରଞ୍ଚ ତା ପୂର୍ବରୁ ଏହି ସ୍ୱସ୍ତିକ ଚିହ୍ନ ଅଙ୍କନ କରିବା ପୂର୍ବରୁ ଆପଣ ଭଲ କରି ପ୍ରାକ୍ଟିସ୍ କରିନେବା ଦରକାର। ତେଣୁ ଆପଣଙ୍କ ମୁହଁ ପାଖରେ ପବନରେ ଯେତେବେଳେ ସ୍ୱସ୍ତିକ ଚିହ୍ନ ଅଙ୍କନ କରୁଛନ୍ତି ଏହିପରି 9 ବା 9 ଏହି ଚିହ୍ନଟିକୁ ସମ୍ପୂର୍ଣ୍ଣ ରୂପେ ଅଙ୍କନ କରିବାକୁ ପଡ଼ିଥାଏ। ତାପରେ ଆପଣ ଏହା କ'ଣ ନା ପବନ ଉପରେ ଆପଣ ଯେତେବେଳେ ପବନ ବା ବାୟୁ ତାରି ଦ୍ୱାରା ଆପଣ ଯେତେବେଳେ ଏଇଟାକୁ ସ୍ୱସ୍ତିକ ଚିହ୍ନଟାକୁ ଅଙ୍କନ କରୁଛନ୍ତି ଏହାଦ୍ୱାରା ନିରାକାର ଈଶ୍ୱରଙ୍କର ପ୍ରଭାବ ବଢ଼ିଥାଏ ଏବଂ ତାଙ୍କର ଶକ୍ତି ମଧ୍ୟ ଜାଗ୍ରତ ହୋଇଥାଏ ଏବଂ ଆପଣଙ୍କ ଭାଗ୍ୟରେ ସଙ୍ଗେ ସଙ୍ଗେ ପରିବର୍ତ୍ତନ ଦେଖାଦେଇ ଆପଣଙ୍କର ଆବଶ୍ୟକତା ହୋଇଥିବା ଅର୍ଥ ଯେଉଁ ଦିଗରୁ ହେଲେ ଆପଣଙ୍କୁ ଯୋଗାଡ଼ ହୋଇଯାଏ ଏବଂ ଆପଣଙ୍କ ପାଖକୁ ନିଶ୍ଚୟ ଶୁଭ ଖବର ଆସେ, ସଙ୍ଗେ ସଙ୍ଗେ ପହଞ୍ଚିଯାଏ। ଏହିପରି କାମ ଆପଣ ଯେତେବେଳେ ସ୍ୱସ୍ତିକ ଚିହ୍ନ ଅଙ୍କନ କରିସାରିବା ପରେ ଆପଣ ନିଶ୍ଚିନ୍ତ ହୋଇଯାଆନ୍ତୁ ଯେ ଆପଣଙ୍କର କାମ ହୋଇଗଲା। ତେଣୁ ଆପଣ ଆପଣଙ୍କ ନିଜ କାମରେ ଲାଗିଯାଆନ୍ତୁ। ଆପଣ ନିଶ୍ଚିନ୍ତ ଯେକୌଣସି ଦିଗରୁ ଆପଣଙ୍କର ଆବଶ୍ୟକତା ଅର୍ଥ ନିଶ୍ଚୟ ଯୋଗାଡ଼ ହୋଇଯିବ, ଏଥିରେ ସନ୍ଦେହ ନାହିଁ। ଆପଣ ଯଦି ଏହି
ଉପାୟଟିକୁ ଅବିଶ୍ୱାସ ମନ ଭିତରେ ଆସୁଛି, ଆପଣ ମଧ୍ୟ ଏ ଉପାୟଟିକୁ ଯେକୌଣସି ସମୟରେ ଯେକୌଣସି ମୁହୂର୍ତ୍ତରେ ଆପଣ ଏ ଉପାୟଟିକୁ ନିଜେ ମଧ୍ୟ ପରୀକ୍ଷା କରି ଦେଖିପାରିବେ। ମାତ୍ର ପାଞ୍ଚ ମିନିଟର ସମୟ, ପାଞ୍ଚ ମିନିଟ ସମୟ ମଧ୍ୟରେ ଆପଣ ଯେକୌଣସି ଦିଗରୁ ପଇସା ଆସି ତୁରନ୍ତ ପହଞ୍ଚିଯିବ। ଏ ଉପାୟଟିକୁ ଅନ୍ୟମାନଙ୍କୁ ମଧ୍ୟ ଜଣାଇବା ପାଇଁ ଏହି ଭିଡ଼ିଓଟିକୁ ଆପଣ ବହୁଳ ମାତ୍ରାରେ ସେୟାର କରନ୍ତୁ। ଏହା ବହୁ ପରିଚିତ ଉପାୟ। ଆପଣ ଭକ୍ତି, ନିଷ୍ଠା, ଦୃଢ଼ ଆତ୍ମବିଶ୍ୱାସର କଲେ ଆପଣ ଶତ ପ୍ରତିଶତ ଏଥିରେ ନିଶ୍ଚୟ ସଫଳ ହେବେ। ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ନିଶ୍ଚୟ ଭଲ ଲାଗିଥିବ। କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ରହୁଛି, ଧନ୍ୟବାଦ, ନମସ୍କାର।